नमस्कार ओडिशा प्राइम बुलेटिन को वेलकम करछु बापी महिलांको पई मुख्यमंत्री को बड़ घोषणा विजु स्वास्थ्य कल्याण योजना रे राशि बढ़ाइले मुख्यमंत्री नवीन पटनायक 5 लाख रु 7 लाख टंका वृद्धि करिछंती सरकार। मालकानगिरी रे जने महिला एने प्रस्ताव रखिथिले आम गां आम विकास कार्यक्रम रे एही प्रस्ताव देथिले महिला जनक। आज सचिवालय रे आम गां आम विकास कार्यक्रम रे भाग नेबा अवसर रे मालकानगिरी कालीमेला ब्लॉक रो ममता पडियामी मुख्यमंत्री को महिला मानक पई विजु स्वास्थ्य कल्याण योजना रे चिकित्सा सहायता राशि वृद्धि पई अनुरोध करथिले। महिला मानक स्वास्थ्य समस्या अधिक तेणु महिला कथा स्वतंत्र भावे विचार करी अधिक अर्थव्यवस्था वृद्धि करने को अनुरोध करथिले। यहापर मुख्यमंत्री विजु स्वास्थ्य कल्याण योजना रे महिला चिकित्सा सहायता 5 लाख रु 7 लाख पर्यंत वृद्धि करने को निष्पत्ति नहीं आसंता अगस्ट 15 रु यह कार्यकारी हेबो। राज्यर 70 लाख रु अधिक परिवार एवं 3.5 कोटी रु अधिक लोक यह सुविधा पाई। सहर गुरुजांक निकटस्थ पिटु कामभुल ग्रामरे एक अभावनीय घटना गुणीगारेडी सन्देहरे जणे महिलांकु सेही ग्रामर गुन्ना साया नामक व्यक्ति हत्या करिबा परे अभियुक्त जनक पाललहडा थानारे आत्मसमर्पण करिछि। तेबे 2 दिन पूर्वरु अभियुक्त जनक महिलांकु हत्या करी नदी पठारे पोति देथिबा बेले अभियुक्तर बयानकु भित्ति करी पाललहडा पुलिस घटनास्थळकु जाई महिलांक शवकु उद्धार करिबा सह घटनार छानबिन चलाइछि। मौसुमी फेरिबा परे झिपि झिपि बर्षारे बेहाल होई पड़िछि कलाहांडी जिल्लार जनबहुल गाँ तेरेसिंगार मुख्य रास्ता जहाँफल गाँव को प्रवेश करने लोक नहीं ना असुविधार सम्मुखीन होती। कर्लामुंडा ब्लॉकर तेरेसिंगा गाँव में 3000 रु ऊर्ध्व जनसाधारण बसवास करुवा बेले एठार वर्तमान स्थिति रे ड्रेन समस्या मुख्य समस्या भाव देखाई। ड्रेन पा निष्कासन ठीक भाव हो पार गाँ को प्रवेश कर मुख्य रास्ता उपर ड्रेन पा आवर्जना भाषुची फल छात्र छात्री तथा साधारण लोके गाँव रु बाहरी पार अभोग हो। केन्दुझर जिला हरिचंदनपुर ब्लॉक होंडा पंचायत 5 नंबर वार्डर रंगपटा साहिरे 16 परिवार बसवास करती। एमानक पई गोटिए हेले भी नलकूप नथिबारु नाही नथिबा असुविधार सम्मुखीन हेउथवा देखिबाकु मिलिछि। साहिरे लोक माने पानी पई डहळ बिकळ हेउथवा बळे ग्राम लोके पंचायत ठारु आरंभ करी ब्लॉक कार्यालय को दौड़ी दौड़ी नयंत हेबा परे भी किछि सुफल पाई पारि नाहंती। एपरि स्थळे ग्राम लोके बाध्य होइ पाखरे रहितबा एक बिल मध्यरु चुआ खोली पानी आनी चलिथांती। एठारे प्रश्न उठुची सरकारंकर स्वच्छ पानीय जल कार्यक्रम कहा पई दीर्घ दिन हेबो ग्रामर एक बोरवेल खोला जाइथिले मध्ये एहा आज पर्यंत कार्यकारी होइ नथिबा ताहा मध्ये अभिजोग होईछि। प्रतिकार आमे गा एठी पानी खाउछु जे हेले जो मोइला पानी खाउछु बिलो खमार रु पानी खाउछु आमे पानी पाइते नै आ नळकुओ भी नै किछि एठी सुविधा करू नाहंती। आमे जो कुकुर माकर गाई छेली आउ पंडा अंडिया सब पानी खाउचंती आमे सेही पानी खाउचु आउ आमको किछि सुविधा करू नाहंती सरकार। ओडिशा रे प्राय स्वाधीनता हबारु आज पर्यंत लाइन रो लोक देखि नाहंती लाइन कोन तापर जंगल माने 10 किलोमीटर 5-7 माइल माने देखि दंतु 1/2 किलोमीटर रे जंगल अछि हाथीर प्रबल भय हाथी भी माने घर को पशी भांगी दूसरी लोक पानी विशेष समस्या अच्छे लोक मैंने पाखा चुआरु चुआ मारी पानी पीऊँच ता संगे सरकार को बोरींग ट्यूवेल यही 2 मास तले किंतु आज पर्यत खरा दिन डेईगला अच्छा तो हैंडपंप बसी पार नहीं कि लोक सुविधा पाई पार ना आउ लोकों तो समस्या विद्युत विद्युत सहित पानी समस्या जोड़ा स्वाधीनता पर लोक मौलिक अधिकार अच्छी से आज पर्यटन वंचित अच्छा सरकार तरफ। ओडिशा छत्तीसगढ़ सीमांत नुआपड़ा जिलार उपराधिकारिक कार्यकलापर समीक्षापी क्राइमब्रांच एडीजे संतोष कुमार उपाध्याय नुआपड़ा गस्त आसते जिला एसपी स्मिथ पी परमार उपस्थित आयोजित सांबादिक सम्मेलन में श्री उपाध्याय गस्तर उद्देश्य ज्ञापन करते नुआपड़ा जिला सदर महकुमा 12 किलोमीटर दूर से छत्तीसगढ़ सीमा उपस्थित थी चोरा चलाण होर होता चोरी ट्राफिक नियंत्रण जनसाधारण प्रति पुलिस उत्तम व्यवहार आदि एडीजे श्री उपाध्याय उल्लेख करते अवसर में जिलार विभिन्न थानार कार्यरत पुलिस अधिक
अधिकारी सेमानक उल्लेखनीय कार्य पई एडीजे श्री उपाध्याय ठारु पुरस्कृत होइथिले। ए कार्यक्रम रे एसपी महेंद्र कुमार पटेल, एसडीपीओ विद्युत पंडा, डीएसपी रवींद्र सेठी, मित्र भानु किसान, नुआपड़ा आईआईसी दुर्गा माधव प्रधान उपस्थित थिले। ଆମର ଯଦି ନୂଆପଡ଼ା ଡିଷ୍ଟ୍ରିକ୍ଟକୁ ମୋ ଡିଷ୍ଟ୍ରିକ୍ଟରେ ଯଦି ପ୍ରୋଗ୍ରାମ ଆସିଥିଲି, ମୁଁ କିଛି ଥାନାରେ ମଧ୍ୟ ଗସ୍ତ କରିଥିଲି ଏବଂ ଏସ୍ପିଓ ବି ଗସ୍ତ କରିଥିଲି। ଆମର ଏଠି ରାଜ୍ୟ ପୋଲିସ ବିଭାଗ ତରଫରୁ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ମଡେଲ ପୋଲିସ ଷ୍ଟେସନ କରିବା ପାଇଁ ମାନେ ସ୍ଥିର କରାଯାଇଛି। ସେ ଅନୁଯାୟୀ ନୂଆପଡ଼ା ଜିଲ୍ଲାରେ ଏଠି ଜମ୍ପ ଥାନାକୁ ମଧ୍ୟ ଲିଷ୍ଟରେ ତାକୁ କରାଯାଇଛି। ତେଣୁ ଜମ୍ପ ଥାନାରେ ଆନୁଷଙ୍ଗିକ ବ୍ୟବସ୍ଥା କ'ଣ ଅଛି ତାକୁ ଦେଖିଛି। ତା'ଛଡ଼ା ଆମର ଯଦି ନୂଆପଡ଼ା ଜିଲ୍ଲାର ବିଭିନ୍ନ ପ୍ରକାର ଯଦି କ୍ରାଇମ୍ ଅପରେସନ୍ ଯଦି କରାଯାଏ ଏବଂ କ୍ରାଇମ୍ ପ୍ରିଭେନ୍ସନ୍ ତାକୁ ଆମେ ସଂଖ୍ୟାମୁକ୍ତ ଅଭିଯାନ କରୁ, ବିଭିନ୍ନ ପ୍ରକାର ଯଦି ଫଇସଲା ନ ହୋଇଥିବା କେସ୍ କେମିତି ତୁରନ୍ତ ପରିଚାଳନା ତାକୁ ମଧ୍ୟ ଆମେ ସମସ୍ୟା କରୁ। ଆମର ଏଠି ନୂଆପଡ଼ା ଜିଲ୍ଲାରେ ଏଠି କୋର୍ଟରେ କେମିତି ଆମର ପ୍ରସିକ୍ୟୁସନ୍ ସିଷ୍ଟମ୍ଟା ଏଠି ପୋଲିସ ତରଫରୁ ଆହୁରି ଭଲ ଭାବେ କୋଡିନେଟ୍ ହୋଇପାରୁଛି, ଯାହାକି ଗୋଟେ ବିଜୟୱାଡ଼ା ମଡେଲରେ ନୂଆପଡ଼ା ଜିଲ୍ଲାରେ ଗୋଟେ ପାଇଲଟ୍ ପ୍ରୋଜେକ୍ଟ ବିଚାର ଚାଲୁ, ତାହା କେମିତି ଆହୁରି ତ୍ୱରାନ୍ୱିତ ପଦକ୍ଷେପ ନିଅନ୍ତୁ ସେ ବିଷୟରେ ଆମେ ବିକ୍ରି ଏବଂ ଅନ୍ୟାନ୍ୟ ଅନ୍ତର୍ଭୁକ୍ତ। ତା'ଛଡ଼ା ଯଦି ଆମର ଯଦି ପୋଷ୍ଟ ମାନଙ୍କର ଯାହା ଡିଫିକଲ୍ଟି ଅଛି ତାକୁ ମଧ୍ୟ ବି ମାନେ ଆତ୍ମସହାୟକ ଟଙ୍କା, ଏହା ବ୍ୟତୀତ ଆମର ଯଦି ଆଜି ଯେଉଁ ଯେତେଟା ବର୍ଡରିଂ ଏରିଆ ଗୋଟେ ଟ୍ରେନ୍ରେ ମଧ୍ୟ ଯଦି ଏତେ ନିଜେ ନେତୃତ୍ୱ ନେଇକି ବିଭିନ୍ନ ପୋଲିସ ଅଫିସରକୁ ନେଇ ରେଡ୍ କରୁଥିଲେ, କାହିଁକିନା ଯେ କିଛି ସନ୍ଦିଗ୍ଧ ବ୍ୟକ୍ତିମାନେ ଯାଉଛନ୍ତି କିମ୍ବା ନାର୍କୋଟିକ୍ସ କିମ୍ବା ସନ୍ଦିଗ୍ଧ ମେଟେରିଆଲ କଣ୍ଟ୍ରାବାଣ୍ଡ ମେଟେରିଆଲ ମଧ୍ୟ ଆଉଛି, ତ ଲୋକମାନଙ୍କ ଆମର ଟିକେ ଆସ୍କଟର ମଧ୍ୟରେ ଯିବା ଆସିବା କରୁଥିଲୁ। ତେଣୁ ଆମେ ମଧ୍ୟ ତୀକ୍ଷ୍ଣ ନଜର ସେଥିରେ ରଖିଛୁ, ସ୍ଥଳପଥ ହଉ ଜଳପଥ ହଉ କିମ୍ବା ଜଳପଥ ନାହିଁ କି ରେଳପଥ ମଧ୍ୟ ଆମେ ନଜର ରଖିବୁ। ତା'ଛଡ଼ା ଆଜି ଏସ୍ପି ନିଜେ ଆପଣ ଯେଉଁଟା କହିଲେ ଟ୍ରାଫିକ୍ ଉପରେ ବେଶୀ ଧ୍ୟାନ ଦେଇଛନ୍ତି, ବ୍ରେକ୍ ଆନାଲାଇଜର ମଧ୍ୟ ଲାଗୁ ଦିଆଯାଇଛି। ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ଶିକ୍ଷା ବ୍ୟବସ୍ଥାରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ ମଧ୍ୟ କିଛି କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ଦେଖିବାକୁ ମିଳିଛି, ଯାହାର ଜ୍ୱଳନ୍ତ ଉଦାହରଣ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଚଷା ଗୁରୁଜାଙ୍କ ପଞ୍ଚାୟତର ପବିତ୍ର ମୋହନ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଏହି ସ୍କୁଲର ପ୍ରଧାନ ଶିକ୍ଷକ ହିମାଂଶୁ ଶେଖର ସେଠୀ ଗତକାଲି ମଦ୍ୟପାନ କରି ସ୍କୁଲକୁ ଆସିଥିଲେ ଓ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଶିକ୍ଷକମାନଙ୍କୁ ଅଶାଳୀନ ବ୍ୟବହାର କରିବା ସହ ସ୍କୁଲ ପରିସରରେ ଅସନ୍ତତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଘଟଣା ପ୍ରତ୍ୟହ ଅନେକ ବର୍ଷ ହେଲା ଘଟି ଆସୁଛି, ଏନେଇ ଶିକ୍ଷା ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ ଚୁପ୍ ରହୁଛନ୍ତି। ଏମ୍ଡିଏମ୍ ଚାଉଳ ସରକାରୀ ଷ୍ଟୋରରେ ନ ରହି ଏକ ବ୍ୟକ୍ତିଗତ ଘରେ ଷ୍ଟୋର ହୋଇ ରହୁଥିବାକୁ ଏହାକୁ ନେଇ ବିଭାଗୀୟ ସ୍ତରରେ ତଦନ୍ତ, ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ଅଞ୍ଚଳରୁ। ଅଭିଯୋଗ ପରେ ସାଲେପୁର ବିଡିଓ, ସାଲେପୁର ଯୋଗାଣ ବିଭାଗୀୟ ଅଧିକାରୀ, ସାଲେପୁର ବିଓ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଦେଖାଦେଇଛି। ତେବେ ଆଜି ତାରିଖ ସୁଦ୍ଧା ସରକାରୀ ଭାବେ 970 ବସ୍ତା ଗଚ୍ଛିତ ରହିଥିବା କଥା, କିନ୍ତୁ ବିଭାଗୀୟ ଅଧିକାରୀ ଗଚ୍ଛିତ ଥିବା ଘରର ଚାବି ଖୋଲି ତଦନ୍ତ କରିବା ପରେ ଦେଖିବାକୁ ମିଳିଥିଲା 600 ବସ୍ତା ଚାଉଳ ଗଚ୍ଛିତ ଅଛି, 370 ବସ୍ତା ଚାଉଳର ହିସାବ ମିଳିନଥିଲା। ପୁରୀ ଶ୍ରୀମନ୍ଦିରରେ ସେବାୟତଙ୍କ ବିରୋଧରେ ସାଂଘାତିକ ଅଭିଯୋଗ, ଶ୍ରୀମନ୍ଦିରରେ ଦେଶର ପ୍ରଥମ ମହିଳାଙ୍କୁ ହୋଇଥିବା ଦୁର୍ବ୍ୟବହାର ପ୍ରସଙ୍ଗରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପୁରୀ ଶ୍ରୀମନ୍ଦିରର 2 ସେବାୟତ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଆସିଥିଲା ଅଭିଯୋଗ, ଏନେଇ ରାଷ୍ଟ୍ରପତି ଭବନରୁ ଚିଠି ଆସିଥିଲା। ଗତ ମାର୍ଚ୍ଚ 18 ରାଷ୍ଟ୍ରପତିଙ୍କ ସ୍ତ୍ରୀ ଶ୍ରୀମନ୍ଦିର ପରିଦର୍ଶନ ପାଇଁ ଆସିଥିବା ବେଳେ ଏହି ଘଟଣା ଘଟିଥିଲା। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ତାଙ୍କ ପତ୍ନୀ ସବିତା କୋବିନ୍ଦଙ୍କ ଦେହରେ ଏହି 2 ସେବାୟତ ଘସି ହୋଇଯାଇଥିଲେ। ତେବେ ଏମିତି ଏକ ସାଂଘାତିକ ଅଭିଯୋଗ ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ରାଷ୍ଟ୍ରପତି ଭବନରୁ ଶ୍ରୀମନ୍ଦିର ପ୍ରଶାସନ ନିକଟକୁ ଏକ ଚିଠି ଆସିଥିଲା, ଯେଉଁ ଚିଠିରେ ଦର୍ଶାଯାଇଥିଲା ସେ ରାଷ୍ଟ୍ରପତିଙ୍କ ଶ୍ରୀମନ୍ଦିର ଗସ୍ତ ବେଳେ 2 ସେବାୟତ ତାଙ୍କ ଦେହରେ ଓ ପତ୍ନୀ ସବିତା କୋବିନ୍ଦଙ୍କ ଦେହରେ ଘସି ହୋଇଯାଇଥିଲେ। ଖାଲି ସେତିକି ନୁହେଁ, ରାଷ୍ଟ୍ରପତି ଶ୍ରୀଜୀଉଙ୍କୁ ଦର୍ଶନ ପରେ ସେବାୟତଙ୍କୁ କୌଣସି ଦକ୍ଷିଣା ଦେଇନଥିବା ନେଇ ମଧ୍ୟ ସେବାୟତ ଗଣମାଧ୍ୟମରେ ବୟାନ ଦେଇଥିଲେ, ଯାହାକୁ ନେଇ ମଧ୍ୟ ରାଷ୍ଟ୍ରପତି ଭବନରୁ ଏକ ଅସନ୍ତୋଷ ପ୍ରକାଶ କରାଯାଇଥିଲା। ତେବେ ରାଷ୍ଟ୍ରପତି ଭବନରୁ ଚିଠି ପାଇବା ପରେ ଏହି ପ୍ରସଙ୍ଗକୁ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇଥିଲା ଆଉ ସମ୍ପୃକ୍ତ 2 ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ପୁଣି ଏକତରଫା ପ୍ରେମ କାହାଣୀର କରୁଣ ଦୃଶ୍ୟ। ଏକତରଫା ପ୍ରେମକରେ ଯୁବକ ଜଣକ ନିଜର ହିତାହତି ଜ୍ଞାନ ଭୁଲିଯାଇ ହଜାର ହଜାର ଲୋକଙ୍କ ସମ୍ମୁଖରେ ଟଣାଓଟଣା କରିବ ସହ ନିଧୁମ ବାଡ଼େଇଥିଲା ଜଣେ ଯୁବତୀଙ୍କୁ। ଆଉ ସବୁଠାରୁ ବଡ଼ କଥା ହେଲା, ଘଟଣାସ୍ଥଳରେ ପୋଲିସ ଥାଇ ମଧ୍ୟ ନୀରବ ଦ୍ରଷ୍ଟା ସାଜିଥିଲା। ତେବେ ଯୁବତୀ ଜଣକୁ ଉଦ୍ଧାର କରିବା ପରିବର୍ତ୍ତେ ମୁହଁ ବୁଲାଇ ଚାଲିଯାଇଥିଲା ପୋଲିସ। ଘଟଣାଟି ଘଟିଛି କଟକ ଜିଲ୍ଲା ନେମାଳ ଥାନା ମା ହରିଚଣ୍ଡୀଙ୍କ ପୀଠରେ। ଗତ ଶେଷ ରଜ ଅର୍ଥାତ୍ 16 ତାରିଖ ଦିନ ଅପରାହ୍ନରେ ରଜମେଳା ବୁଲିବାକୁ ଆସିଥିଲେ କମରା ଗାଁ ରମେଶ ଚନ୍ଦ୍ର ସାହୁଙ୍କ ଝିଅ। ମେଳା ବୁଲାବୁଲି କରୁଥିବା ସମୟରେ ସେହି ଜମରା ଗାଁର ଜଗା ଦଳାଇଙ୍କ ପୁଅ ମାନସ ଦଳାଇ ଓରଫ ଭବ ହଠାତ୍ ଯୁବତୀଙ୍କ ଉପରେ ରାଗିଯାଇ, କାହିଁକି ତୋର ଫୋନ୍ ନମ୍ବର ମୋତେ ଦେଉନୁ, ଦେଖ ମୁଁ କ'ଣ କରୁଛି, ଏହା କହି ମାନସ ଲୋକଙ୍କ ଆଗରେ ନିଧୁମ ବାଡ଼େଇଥିଲା ମହିଳା ଜଣକୁ। ଆଉ ଏହା ଦେଖି ଲୋକେ ମାନସକୁ କାବୁ କରିନେବାରୁ ଯୁବତୀ ଓ ତାଙ୍କ ବାନ୍ଧବୀମାନେ ମେଳା ନ ବୁଲି ଘରକୁ ଫେରିଯାଇଥିଲେ। ତେବେ ଘଟଣାଟି 10 ଦିନ ତଳେ ଘଟିଯାଇଥିଲେ ମଧ୍ୟ ଭୟରେ ପୀଡ଼ିତା ଓ ପରିବାର ଲୋକେ କଥାକୁ ପ୍ରଘଟ କରୁନଥିଲେ। ଆଉ ଏବେ ପୋଲିସଠାରୁ ସୁରକ୍ଷା ନ ପାଇ ଗଣମାଧ୍ୟମର ସାହାଯ୍ୟ ଲୋଡ଼ିଛନ୍ତି। ଗତ 17 ତାରିଖ ଦିନ କଣ୍ଢେଇ ସ୍ଥାନୀୟ ନେମାଳ ଥାନାରେ ଏ ବାବଦରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ନେମାଳ ଥାନା ପୋଲିସ ମାମଲା ରୁଜୁ କରିଥିଲା, ହେଲେ ଅଭିଯୁକ୍ତ ଯୁବକଙ୍କୁ ଧରି ନଥିଲା। ଫଳରେ କଣ୍ଢେଇ ଓ ତାଙ୍କ ପରିବାର ବର୍ତ୍ତମାନ ଅହେତୁକ ଭୟରେ ଜୀବନ କାଟୁଛନ୍ତି। ଯଦି ତୁରନ୍ତ ନେମାଳ ପୋଲିସ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଏ ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ଜମରାବାସୀ। ଆମେ କିଣାକିଣି କରୁଥିଲୁ ମନ୍ଦିରରେ, ସେଠି ଗଲେ ଆମ ଗାଁରେ ଗୋଟେ ପିଲା ମାନସ ଦଳାଇ ବୋଲି ସେ ଆସିଥିଲା ଡାଇରେକ୍ଟ, ମୁଁ କିଣାକିଣି କରିଛି, ଆସିକି ମୋ କଲର୍ ଧରିକି ମୋତେ ମାଡ଼ ମାରିଲା। ସେଠି ପଚାରିଲେ କ'ଣ ପାଇଁ ସେ ଡାଇରେକ୍ଟ, ସେମାନେ ମାନେ ସୋଦାସୋଦି ବି ବହୁତ କରିଛି, ସୋଦିକି ମୋତେ କହିଲା ଯେ ନମ୍ବର ମାଗିଥିଲି, ନମ୍ବର କ'ଣ ପାଇଁ ଦେଲୁନୁ ଯାଇଥିଲୁ, ସେଠି ତାଙ୍କୁ ବି ମାରିଛି। ତାପରେ ସେଠି ତାଙ୍କ ସାଙ୍ଗମାନେ ସହ ଆସିଥିଲେ, ତାକୁ ନେଇଗଲେ, ମାନେ ସେଠି ଲୋକ ସବୁ ଟଣା ଟଣା କରି ତାକୁ ନେଇଗଲେ ଆମେ କହିଲୁ ରାତି ହେଇଯିବ, ଆମେ ଘରକୁ ଯାଇଛୁ ପଳେଇଯିବ। ତାପରେ ଆମେ 3 ଜଣ ଆସିଥିଲୁ, ତ ତାଙ୍କ ଘର ସାମ୍ନାରେ ଆମକୁ ଅଟକେଇକି ମାଡ଼ ମାରିଛି, ମୋ ତଣ୍ଟି ଚିପିଦେଲା ଉନିରେ, ମୋ ମୁହଁ ଗୁଡ଼େଇ କାଢ଼ିଦେଲା। ତାପରେ ମୋ 2 ଭଉଣୀ ଧରିଲେ, ତାଙ୍କୁ ବି ମାରିଛି, ତାଙ୍କ କାନଫୁଲ ଆଉ ପାୱାର ଚଷମା ଭାଙ୍ଗିଯାଇଛି, ମୋ ସୁନା ଚେନ୍ ବି ନାହିଁ। ତାପରେ ଆମେ ସେଠି ତାଙ୍କ ବାପା ଆଉ ତା ଭାଇ ବାପା ସେଠି ଥିଲେ, ତଥାପି ତାଙ୍କୁ ଅଟକାଉନଥାନ୍ତି, ସେମିତି ମାରିଥାଏ। ତାପରେ ବାହାର ଲୋକ ଗାଡ଼ିରେ ଯାଉଥିଲେ, ସେମାନେ ଆମକୁ ଆଣିକି ଆମ ଘର ଛାଡ଼ିଲେ, ସେ ଜଣେ ଥିଲା, ଆମେ 3 ଜଣ ଥିଲୁ। ହଁ, ତା ବାପା ଭାଇ ସେଥିଲେ, ସେ କିଛି କହୁନାହାନ୍ତି, ଅଟକାଉନାହାନ୍ତି, ତାମାନେ ସେ ଚାହୁଁଥିଲେ ଦୁଇ ଜଣ ମାରିଦେଉ ସେ ବୋଲି। ଆଉ ସେ ଯଦି ନଥିଲା ତ ସିଏ କ'ଣ ପାଇଁ ତାଙ୍କୁ ଅଟକାଉନଥିଲେ, ଶତ୍ରୁତା କିଛି ନାହିଁ ଯଦି, ଆଉ ସେ ଅଟକାଉନଲେନି କ'ଣ ପାଇଁ, ଜଣେ ପୁଅ ବାପ ମାନେ ପୁଅଟା ଭୁଲ କରିଛି, ବାପ ଭାଇ ଠିଆ ହେଇଛନ୍ତି, ଉପସ୍ଥିତ ଅଛନ୍ତି ନା, ତାଙ୍କୁ ଅଟକେଇବା କଥା, ସିଏ ଅଟକାଉନଥାନ୍ତି। ରକ୍ଷା ଅଲଗା ଲୋକ ଗାଡ଼ିରେ ଆସୁଥିଲେ, ତାପରେ ଆମେ ତାଙ୍କୁ ଅଟକେଇଲୁ, ସିଏ ଅଟକେଇ ସିଏ ଆସିକି ଆମକୁ ଆଣିକି ଆମ ଘର ଛାଡ଼ିଲେ। ଏଠି ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ରହୁନାହିଁ, କାରଣ ଗତ ରଜରେ ଯେଉଁଦିନ ସେ ଝିଅକୁ ଗୋଟିଏ ଆମ ଗାଁର ଗୋଟିଏ ପୁଅ ଦୁର୍ବ୍ୟବହାର କଲା, ସେ ସମୟରେ ପୋଲିସ ସେଠି ଉପସ୍ଥିତ ଥାଇ କୌଣସି ଷ୍ଟେପ୍ ନେଲା ନାହିଁ। ସେଇ ଷ୍ଟେପ୍ ଯେହେତୁ ନେଲା ନାହିଁ, ସେ ପୁଅର ସାହସ ବଶତଃ ସେ ପୁଅ ଏବଂ ତାଙ୍କ ପରିବାର ଧରି ସେ ଝିଅକୁ ତାଙ୍କ ଘର ପାଖରେ ଅଟକେଇ ତାକୁ ଫେର ଦୁର୍ବ୍ୟବହାର କରିବାକୁ ସାହସ ପାଇଲେ। ସରକାର ଖାଲି ଏଠି ମହିଳା ସୁରକ୍ଷା ନାଁରେ ଡିଙ୍ଗିରା ବଜାଉଛନ୍ତି, ମହିଳା ସୁରକ୍ଷା ଦେବା ପାଇଁ ମହିଳା ଡେସ୍କ ତିଆରି କରିଛନ୍ତି, କିନ୍ତୁ କୌଣସି ମହିଳାକୁ ସୁରକ୍ଷା ଦେବା ପାଇଁ କୌଣସି କାର୍ଯ୍ୟକ୍ରମ ହାତକୁ ନେଉନାହାନ୍ତି। ବିଶେଷ କରି ଆମ ଅଞ୍ଚଳର ନେମାଳ ପୋଲିସ ସରକାରୀ ଦଳ ଏବଂ ସରକାରଙ୍କର ହାତ ବାରିଶି ସାଜିଛି। ସରକାର ଦଳର କିଛି କର୍ମୀଙ୍କ ପ୍ରବଚନରେ ସେ ଇଠି ଆରେଷ୍ଟ ନକରି ଖାଲି ଗୋଟିଏ କେସ୍ ବହୁ ବାଧ୍ୟବାଧକତା ଭିତରେ ସେ 7 ଦିନ ପରେ କେସ୍ ହେବାର 7 ଦିନ ପରେ ଗୋଟେ କେସ୍ ରେଜିଷ୍ଟ୍ରି କରିଦେଇ ବସି ପଡ଼ିଛି। ନା, ଧରୁନି ନାହିଁ, ମକଦ୍ଦମା ହେଇଛି, ଚେଷ୍ଟା ଚାଲିଛି, କିନ୍ତୁ ସେ ଫେରାର ହେଇଯାଇଛି, ଆମେ ତାକୁ ଆଉ ଟ୍ରାକିଂ କରିକି ଶୀଘ୍ର ଧରିଦେବା ପାଇଁ ବ୍ୟବସ୍ଥା କରିବୁ। ମୁଁ ଏଇ ଆଶ୍ୱାସ ଦେଉଛି ଆପଣଙ୍କୁ ଯେ ତାକୁ ଟ୍ରାକିଂ କରିକି ତା ଟେଲିଫୋନ୍ ଟ୍ରାକିଂ କରିକି ଆମେ ଧରିଦେବୁ। ଦେନେ ସେଥିପାଇଁ ଆମେ ଆବଶ୍ୟକୀୟ ପୋଲିସ ସୁରକ୍ଷା ତାଙ୍କୁ ଦେବୁ, କିଛି ଅସୁବିଧା ନାହିଁ। ମୁଁ ବି କଥା ହେବି, ଯଦି ସେଭଳିଆ କିଛି ଫିଲ୍ କରୁଥିବେ ତାହେଲେ ଆମେ ତାଙ୍କୁ ଆବଶ୍ୟକ ସୁରକ୍ଷା ଦେବୁ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ହୋଇଯାଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର।